ଶିକ୍ଷା ସଂଯୋଗ ଖୋର୍ଦ୍ଧା ଜିଲ୍ଲାକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ମୃତ୍ତିକା କ୍ଷୟ ଓ ସଂରକ୍ଷଣ। ତେବେ ପ୍ରଥମେ ଦେଖିବା ମୃତ୍ତିକା କ୍ଷୟ କେମିତି, କାହିଁକି ହେଉଛି। ମୃତ୍ତିକା କ୍ଷୟ ମୁଖ୍ୟତଃ ଜଳସ୍ରୋତ ଦ୍ୱାରା ମୃତ୍ତିକା ଧୋଇଯାଏ। ପବନ ଦ୍ୱାରା ମଧ୍ୟ କିଛି ମୃତ୍ତିକା କ୍ଷୟ ହେଇଥାଏ। ଆମେ ଯେଉଁ ଜଙ୍ଗଲ କ୍ଷୟ, ମାନେ ଅବାରିତ ଭାବରେ ଗଛ କାଟୁଛେ, ତା ଦ୍ୱାରା ମଧ୍ୟ ମାଟି ଧୋଇ ହେଇଯାଉଛି। କାରଣ ଗଛର ଚେର ମାଟିକୁ ଧରିଥାଏ। ଗଛ ନଷ୍ଟ ହେଇଗଲେ ମାଟି ଧୋଇ ଯାଉଛି। ଅଧିକ ପଶୁଚାରଣ କଲେ ମଧ୍ୟ, ମନେକର ଆମେ ଘାସ ପଡ଼ିଆ କଥା ଆଲୋଚନା କରିବା, ସେଠି ଅଧିକ ପଶୁଚାରଣ କଲେ ଘାସ ସରିଯିବ। ଘାସ ସରିଗଲେ ମଧ୍ୟ ମୃତ୍ତିକା ଫୁଙ୍ଗୁଳା ହେଇଯିବ। ମାଟି ଫୁଙ୍ଗୁଳା ହେଇଗଲେ ସିଏ ବର୍ଷା ହେଲା ମାନେ ଧୋଇଯିବ। ତେବେ ଦେଖିବା ବର୍ତ୍ତମାନ ମୃତ୍ତିକା, ଏଇ ଯେଉଁ ମୃତ୍ତିକା କ୍ଷୟ ହେଉଛି, ତାର ପ୍ରଭାବ କ'ଣ ପଡ଼ୁଛି। ମୃତ୍ତିକା କ୍ଷୟ ହେବା ଦ୍ୱାରା ମାଟି ଧୋଇ ହେଇକି ନଈକି ଯାଉଛି। ନଈର ଗର୍ଭଟା ପୋତି ହେଇଯାଉଛି ଏବଂ ମୁହାଣରେ ମାଟି, ଯେଉଁଠି ନଦୀ ସମୁଦ୍ର ସାଙ୍ଗରେ ମିଶୁଛି, ସେଠି ମୁହାଣରେ ମାଟି ଜମା ହେବା ଦ୍ୱାରା ମୁହାଣ ପୋତି ହେଇଯାଉଛି ଏବଂ ବନ୍ୟା, ଯାହାଫଳରେ ପାଣି ଆଉ ସମୁଦ୍ରକୁ ଯାଉନି। ଯେତେ ଅଧିକ ବର୍ଷା ହେଉଛି, ନଦୀ ଭିତରେ ରହୁଛି। ନଦୀରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ମାଟି ଧୋଇଯିବା ଦ୍ୱାରା କ'ଣ ହେଉଛି? ବଡ଼ ବଡ଼ ଗଛ ମୂଳରୁ ମାଟି ଧୋଇ ଯାଉଛି, ଯାହାଫଳରେ ଗଛ ମଧ୍ୟ ଉପୁଡ଼ି ଯାଉଛି। ବର୍ଷା ହେଲେ ଆଉ ପବନ ହେଲେ ଗଛ ଉପୁଡ଼ି ଯାଉଛି। ମାଟି ଧୋଇବା ଦ୍ୱାରା, ମୃତ୍ତିକା କ୍ଷୟ ହେବା ଦ୍ୱାରା ଆଉ ଗୋଟେ ବଡ଼ ସମସ୍ୟା ଅଛି। ସମୁଦ୍ର ଲହଡ଼ି, ନଦୀ ଜଳ, ଏଗୁଡ଼ା ସବୁ ଉପକୂଳବର୍ତ୍ତୀ ଗ୍ରାମ ଏବଂ ଜମି ଗୁଡ଼ାକୁ ଧୋଇ ନେଉଛି, ଯାହାଫଳରେ ନଦୀ କୂଳରେ ବା ସମୁଦ୍ର କୂଳରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକ ପାଣିରେ ବୁଡ଼ି ଯାଉଛି। ରାସ୍ତାଘାଟ ମଧ୍ୟ ଧୋଇ ଯାଉଛି। ବହୁତ ସମୟରେ ଦେଖାଯାଉଛି, ବହୁତ ମୃତ୍ତିକା କ୍ଷୟ ଫଳରେ ଧୋଇ ହେଇକି ରାସ୍ତାଘାଟ ମଧ୍ୟ ନଷ୍ଟ ହେଉଛି। ତେବେ ମୃତ୍ତିକା କ୍ଷୟ ରୋକିବା ପାଇଁ କ'ଣ ଆମେ କରିପାରିବା? ସେଇଟା ତ ଗୋଟେ ମୁଖ୍ୟ ଜିନିଷ। ଆମେ ପାହାଡ଼ ପର୍ବତରେ ଅଧିକ ଗଛ ଲଗେଇ ପାରିବା। ପାହାଡ଼ ପର୍ବତରେ ମାଟି ଗୁଡ଼ା ଧୋଇ ହେଇ ଆସୁଛି ନା, ତେଣୁ ସେଠି ଅଧିକ ଗଛ ଲଗାଇବା। ଗୋଚାରଣକୁ କମ୍ କରିବା, ସୀମିତ କରିବା, ଯାହାଫଳରେ ଆମ ମାଟିଟା ପୁରା ଘାସମୁକ୍ତ ହେବନି ଏବଂ ମାଟି ଧୋଇଯିବ। ଏବଂ ବୃକ୍ଷରୋପଣ କରିବା। ଆମେ ଯଦି ବୃକ୍ଷରୋପଣ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ତାହେଲେ ମଧ୍ୟ ମୃତ୍ତିକା କ୍ଷୟ ରୋକାଯାଇପାରିବ। ଜମି ଚାରିପଟେ ହିଡ଼ ଦେଲେ ଜମିର ମାଟି ମଧ୍ୟ ଧୋଇଯିବ ନାହିଁ। ପଡ଼ିଆ, ଆମର ଯେଉଁ ଘାସ ପଡ଼ିଆ ଅଛି, ସେଠି ଘାସ ସରିଯାଉଛି, ଘାସ ନଷ୍ଟ ହେଇଗଲାଣି, ସେଠି ଅଧିକ ଘାସ ଲଗାଇବା। ଘାସ ଲଗାଇଲେ ମଧ୍ୟ ମୃତ୍ତିକା କ୍ଷୟ। ନଦୀ କୂଳ ଅଞ୍ଚଳରେ ସବୁଠୁ ବଡ଼ ସମସ୍ୟା ହୁଏ। ନଦୀର ପାଣି ମାଟି ଖାଉଥିବା, ମାଟି ଖାଇକି ପଥର, ସେଠି କ'ଣ କରୁଛି? ମାଟିକି ଧୋଇ ନେଉଛି, ନଦୀ କୂଳକୁ ଧୋଇ ନେଉଛି। ସେଠି ଯଦି ପଥର ବିଛାଯିବ, ତାହେଲେ ମଧ୍ୟ ମୃତ୍ତିକା କ୍ଷୟକୁ ଆମେ ରୋକାଯାଇପାରିବ। ଆଉ ଗୋଟେ ବଡ଼ କଥା ହେଲା, ପାହାଡ଼ ଅଞ୍ଚଳରେ ଯଦି ଆମେ ସୋପାନ ପ୍ରଣାଳୀରେ ବା ପାହାଚ ପାହାଚ କରିକି ତାହେଲେ ଯଦି ଚାଷ କରିବା, ତାହେଲେ ଆମର ମୃତ୍ତିକା କ୍ଷୟ ରୋକାଯାଇପାରିବ।